ଗଞ୍ଜାମ ଜିଲ୍ଲା ଏବଂ ଶୈକ୍ଷିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 60ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଇତିହାସ ସାକ୍ଷୀ ଅଛି, 2 ଜାନୁଆରୀ 1967ରେ ପ୍ରତିଷ୍ଠିତ ହୋଇଥିଲା ଏହି ଶିକ୍ଷା ଅନୁଷ୍ଠାନ। ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କୁ ସମ୍ମାନ ଦେଇ ତଥା ତାଙ୍କ ସ୍ମୃତିକୁ ଚିରସ୍ଥାୟୀ କରିବା ପାଇଁ ସେ କ୍ୟାମ୍ପସକୁ ଭଞ୍ଜ ବିହାର ଭାବରେ ନାମିତ କରାଯାଇଛି। ଶିକ୍ଷାର ପ୍ରଗତିକୁ ପାଥେୟ କରି ଇତିମଧ୍ୟରେ ଅତିକ୍ରାନ୍ତି କରିଛି 6 ଦଶନ୍ଧିର ଯାତ୍ରା। ଆଜିର ଏହି ପୂଜ୍ୟ ପୂଜା ସମାରୋହରେ ଅଧ୍ୟକ୍ଷତା କରିଥିଲେ ମାନନୀୟା କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତତ୍ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆଇଜରର ନିର୍ଦ୍ଦେଶକ ଅଶୋକ କୁମାର ଗାଙ୍ଗୁଲି। ତତ୍ସଙ୍ଗେ ସଙ୍ଗେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜ୍ଞାନୀ ବିଦ୍ୱାନ ବ୍ୟକ୍ତିଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରାପ୍ତ କରିବେ ଶ୍ରୀ ଋଷିକେଶ ପାଣିଗ୍ରାହୀ, ଶ୍ରୀ ଜଗଦୀଶ ପାଣିଗ୍ରାହୀ। ତତ୍ସହିତ ଅଙ୍ଗ ବସ୍ତୁ ସମ୍ମାନରେ ସମ୍ମାନିତ ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପାଢ଼ୀ ଏବଂ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ପୂର୍ବ ଛାତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରଫେସର ୟୁଟି ରାଓ। ତତ୍ସହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସାହିତ୍ୟ ପୁରସ୍କାର ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ପ୍ରଦାନ କରାଗଲା। ମିଳିଥିବା ସୂଚନା ଅନୁଯାୟୀ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ବିଶ୍ୱବିଦ୍ୟାଳୟର ପ୍ରଗତି ବିବରଣୀ ପାଠ କରିଥିଲେ। ପରିଶେଷରେ ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗ ଦ୍ୱାରା ପ୍ରସ୍ତୁତ ଭଞ୍ଜ ବିହାର ଖବର ଉନ୍ମୋଚନ ହେଲା ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ବଣ୍ଟନ କରାଯାଇଥିଲା। ସଭା ଶେଷରେ କୁଳ ସଚିବ ଶ୍ରୀ ସଚିଦାନନ୍ଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।